ଡିଜିଟାଲାଇଜେସନରେ 2 ବର୍ଷ ମଧ୍ୟରେ ଆମେରିକାକୁ ପଛରେ ପକାଇଦେବା ଭାରତ। ଏତେ ବଡ଼ ଷ୍ଟେଟମେଣ୍ଟ ପଛରେ କାରଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଦେଖନ୍ତୁ। ଫ୍ରେଣ୍ଡସ୍, ଇଣ୍ଡିଆର ୟୁପିଆଇ ପ୍ରଥମେ ଡିଜିଟାଲାଇଜେସନ କ୍ୟାଟେଗୋରୀରେ ଭିଜାକୁ ପଛରେ ପକାଇ ଦେଇ ସାରିଛି। 1800 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ କରି ଆମେରିକାର ମୁହଁ ବନ୍ଦ କରିଦେଇଛି। ଆଉ ଏବେ ହ୍ୱାଟ୍ସଆପ୍ ଜାଗାରେ ଆରାଟାଇ, କ୍ରୋମ୍ ଜାଗାରେ ଉଲା, ଜିମେଲ୍ ଜାଗାରେ ଜୋହୋ ମେଲ୍, ଏପରି ସବୁ ଆପ୍ସ ମାନେ ଇଣ୍ଡିଆନ୍ ମାର୍କେଟରେ ଚହଳ ପକାଇ ସାରିଲେଣି। କାରଣ ଆମେରିକା ଯେଉଁ ମନୋପଲି ଚଲେଇଥିଲା ଡିଜିଟାଲାଇଜେସନରେ ଆଉ ସୋସିଆଲ ମିଡ଼ିଆ ଆପ୍ରେ, ତାହା ଏବେ ଇଣ୍ଡିଆ ମାର୍କେଟରେ ନୂଆ ନୂଆ ଆପ୍ସ ଆସି ତାହାର ମୁହଁ ବନ୍ଦ କରିଦେଲେଣି। ଦର୍ଶକ ବନ୍ଧୁ, ଆପଣମାନେ ବି ଯଦି ଏଇ ସବୁ ପୁରୁଣା ଆପ୍ ୟୁଜ୍ କରୁଛନ୍ତି, ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏଇ ନୂଆ ଆପ୍କୁ ଚେଞ୍ଜ କରନ୍ତୁ ଆଉ ନୂଆ ଆପ୍କୁ ଆପଣେଇବାରେ ଯେତେ ଶୀଘ୍ର ପାରୁଛନ୍ତି ଆପଣାନ୍ତୁ। ଦର୍ଶକ ବନ୍ଧୁ, ଡିଜିଟାଲାଇଜେସନରେ ଭାରତକୁ ଯଦି ଆମେ ଏବେ ହେଲ୍ପ କରିବା, ତାହେଲେ ନିଶ୍ଚିତ ଭାବରେ 5ରୁ 7 ବର୍ଷ ମଧ୍ୟରେ ଆମେ ଆମେରିକାକୁ ପଛରେ ପକାଇ ମାନେ ବିଶ୍ୱର ଗୋଟେ ଅଗ୍ରଗତିଶୀଳ ଦେଶରେ ସାମିଲ ହେବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଫଲୋ ଆଉ ସେୟାର ନିଶ୍ଚିତ ଭାବରେ କରନ୍ତୁ। ନମସ୍କାର।